ଆମ ଗାଁ ଭେଜିକୁଦରର ମୁଖିଆ ଶ୍ରୀଯୁକ୍ତ ପଞ୍ଚାନନ ପ୍ରଧାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ମୁଖରୁ ଶୁଣିବା ଏଇ ଗାଁ ବିଷୟରେ। ଭେଜିକୁଦର ଗ୍ରାମଟିରେ ପ୍ରଥମେ ଆଦିବାସୀ ଲୋକମାନେ ରହୁଥିଲେ। ସେମାନେ ଗ୍ରାମର ପଶ୍ଚିମ ଦିଗରେ ଗୋଟେ ପାହାଡ଼ ତଳେ ସେମାନେ ରହୁଥିଲେ। ହେଲେ ରାଜାମାନେ ସେତେବେଳେ ସାର୍ ବାସୁଦେବ ସୁଧଲଦେବ ରାଜା ଥିଲେ। ରାଜାଙ୍କର କର୍ମଚାରୀମାନେ ଆସି ସେମାନଙ୍କୁ ଖଜଣା ମାଗିଲେ, କିନ୍ତୁ ଆଦିବାସୀମାନେ ଖଜଣା ଦେଇପାରିଲେ ନାହିଁ। ସେମାନଙ୍କର ଅତ୍ୟାଚାରରେ ଆଦିବାସୀ ଲୋକମାନେ ସେଠୁ ପଳାନ୍ତକ ହୋଇଗଲେ। ଗାଁଟି ବେଛପରି ରହିଗଲା। ସେତେବେଳେ ମୋର ପିତା ସ୍ୱର୍ଗୀୟ ଦାଶରଥି ପ୍ରଧାନ ଗାଙ୍ଗନଣ ସ୍କୁଲରେ ଶିକ୍ଷକତା କରୁଥିଲେ। ସେତେବେଳେ ମାତ୍ର 3 ଟଙ୍କା 8 ଅଣା ପଇସାରେ ମୋ ବାପା ଶିକ୍ଷକତା କାମ କରୁଥିଲେ। ରାଜା କର୍ମଚାରୀମାନେ ଯାଇ କହିଲେ ଯେ ଭେଜିକୁଦର ଗ୍ରାମଟି ବେଛପରି ହେଇଗଲା। ତାପରେ ରାଜା ବାସୁଦେବ ସୁଢଳଦେବ ମୋ ବାପାକୁ ଡାକି କହିଲେ ଯେ ତୁମେ ଶିକ୍ଷକତା କାମ ଛାଡ଼, ଭେଜିକୁଦର ଗାଁରେ ତୁମକୁ ପ୍ରଧାନ କରାଗଲା ବା ଗୌନ୍ତିଆ କରାଗଲା। ବାପା ରାଜାଙ୍କର ଆଦେଶକୁ ମାନିଲେ। ତାପରେ ରାଜା ବାପାକୁ କ୍ଷମତା ଅର୍ଡ଼ର କ୍ଷମତା ଦେଲେ। ବାପା ଆସି ପ୍ରଥମେ ଫୁଲଝରି ରହିଲେ। ଫୁଲଝରିରୁ ତାପରେ ସେ ଭେଜିକୁଦର ଗ୍ରାମରେ ଏକ ଗୃହ ନିର୍ମାଣ କଲେ। ଫୁଲଝରି ଗାଁରୁ କେତୋଟି କିଷାନ ଘର ଏବଂ କେତୋଟି ଗୌଡ଼ ଘର ଆଣି ନିଜ ପାଖରେ ରଖିଲେ। ସେତେବେଳେ ଏବକାର ତହସିଲଦାର ଯେଭଳି କ୍ଷମତା, ଗୌନ୍ତିଆ ପ୍ରଧାନମାନଙ୍କର ସେମିତି କ୍ଷମତା ଥିଲା। ମୋ ବାପା ଆମ ଜମି ପାଖରେ ସେହି ଲୋକମାନଙ୍କୁ ଜମି କରାଇଦେଲେ। ସେମାନେ ସବୁ ଜମି କରି ରହିଲେ। ଏହିଭଳି ଭାବରେ ଭେଜିକୁଦର ଗ୍ରାମଟି ବସତି ସ୍ଥାପନ ହେଲା। ଆଚ୍ଛା, ଭେଜିକୁଦରର ନାମକରଣ କେମିତି ହେଲା ସେ ବିଷୟରେ ଟିକେ କହିବେ କି? ଭେଜିକୁଦର ଗ୍ରାମର ପଶ୍ଚିମ ଦିଗରେ ଗୋଟିଏ ପାହାଡ଼ ଅଛି। ସେଇ ପାହାଡ଼ରୁ ଝରଣା ପାଣି ବହି ଆସି ଜମିରେ ପଡ଼େ। ସେ ପାଣିରେ ଝରଣାରେ କ'ଣ ଥାଏ, ପଙ୍କ ଏବଂ ବାଲି ପକାଇ ଦିଏ। ଜାଗାଟି କୁଦର ହେଇଯାଏ, ଜମି ଗୁଡ଼ାକ ସବୁ କୁଦର ହେଇଯାଏ। ସେଠାରେ କଣ୍ଟା ବୁଦା ଗୁଡ଼ାକ ହୁଏ, ତାପରେ ଭେଜିରି କଣ୍ଟା କୁହାଯାଏ। ସେ ଭେଜିରି କଣ୍ଟା ଗୁଡ଼ାକ ହୁଏ। ସେଥିପାଇଁ ଭେଜିରି କଣ୍ଟା କୁଦର ଜାଗାରେ ପଡ଼ୁଥିବାରୁ ନାମ ହେଲା ଭେଜି କୁଦର। ବର୍ତ୍ତମାନ ଗାଁର ଅବସ୍ଥା ଏବଂ ବ୍ୟବସ୍ଥା ବିଷୟରେ ଟିକେ କୁହନ୍ତୁ। ଆମର ଭେଜିକୁଦର ଗ୍ରାମରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନଥିଲା। ମୁଁ ଶ୍ରୀ ପଞ୍ଚାନନ ପ୍ରଧାନ ଗ୍ରାମ ଲୋକକୁ ସଂଗଠନ କରି ଏଠାରେ ଏକ ଦୋଳଯାତ୍ରା କରିବାର ପ୍ରୋଗ୍ରାମ ରଖିଲି। ଲୋକମାନେ ଯଥାଶକ୍ତି ଅନୁସାରେ କିଛି କିଛି ଅର୍ଥ ଦାନ କରି ଗୋଟିଏ ଦୋଳଯାତ୍ରା ହୁଏ। ଚୈତ୍ର ଦ୍ୱିତୀୟା ଦିନ ଏଇ ଯାତ୍ରାଟି ହୁଏ। ତାପରେ ଗ୍ରାମର ପିଲାମାନଙ୍କୁ ମୁଁ ପରାମର୍ଶ ଦେଲି। ସେ ପିଲାମାନେ ଗାଁରେ ଗୋଟିଏ ଲକ୍ଷ୍ମୀ ପୂଜା ଆରମ୍ଭ କଲେ। ଗାଁରେ ଗୋଟିଏ ଲକ୍ଷ୍ମୀ ପୂଜା ହେଲା। ଲକ୍ଷ୍ମୀ ପୂଜା ପାଇଁ ବୋଲି ଗୃହ ନଥିଲା। ସେହି ସମୟରେ ମୁଁ ସରପଞ୍ଚ ନୂଆଣ୍ଡି ସରପଞ୍ଚକୁ କହି ଗୋଟିଏ ଗୃହ ନିର୍ମାଣ କରାଇଲି। ସେଠି ଲକ୍ଷ୍ମୀ ପୂଜା ହେଲା ଏବଂ ସେହି ସରପଞ୍ଚ ଏବଂ ସେତେବେଳର MLA ଯେଉଁ ଥିଲେ ସୁବାସ ପାଣି ଦେବଗଡ଼ର, ତାଙ୍କୁ କହି ଗୋଟିଏ ବେଦୀ ମଣ୍ଡପ କରାଇଲି। ସେ ବେଦୀ ମଣ୍ଡପରେ ନାମ କୀର୍ତ୍ତନ ହୁଏ। ପ୍ରତିଦିନ ସନ୍ଧ୍ୟାରେ ଆଗ ଭାଗବତ ପାଠ ବି ହେଉଥିଲା। ତାପରେ ଗ୍ରାମରେ ଗ୍ରାମ ଦେବତୀ ପୂଜା ବର୍ତ୍ତମାନ ସୁଦ୍ଧା ଚାଲିଛି। ସେଠେ ମୋର ପୁତୁରା ଶ୍ରୀ ଜ୍ଞାନେନ୍ଦ୍ର ପ୍ରଧାନ ପୂଜକ ବା ମୋ ବାପା କରୁଥିଲେ, ମୋ କକା କରୁଥିଲେ। ସେଠୁ ସେ ଆମ ବଂଶର ମୋର ପୁତୁରା ଶ୍ରୀ ଜ୍ଞାନେନ୍ଦ୍ର ପ୍ରଧାନ ସେଠି ପୂଜକ ଅଛନ୍ତି। ଏବଂ ଗ୍ରାମରେ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟ ହେଉଛି ଏବଂ ଦଶହରା ଖେଳ ଗୋଟିଏ ଅତି ସୁନ୍ଦର ଭାବରେ ପିଲାମାନଙ୍କ ଦ୍ୱାରା ଦୀର୍ଘ 2 ଦିନ କାଳ ଗାଁରେ ହେଉଛି। ଗାଁରେ ବର୍ତ୍ତମାନ ଲୋକ ସଂଖ୍ୟା, ଘର ସଂଖ୍ୟା ହାରାହାରି 100 ଘର ହେଇଗଲେଣି। ବୁଢ଼ୀ ଅଞ୍ଚଳ ଲୋକମାନେ ମଧ୍ୟ ଆସି ଆମ ଗାଁରେ ରହିଛନ୍ତି। ଗ୍ରାମର ପରିବେଶ ବର୍ତ୍ତମାନ ସୁସ୍ଥ ଅଛି ଏବଂ ଶିକ୍ଷିତ ଅଛି। ବର୍ତ୍ତମାନ ଗାଁରେ ଅନେକ ଶିକ୍ଷିତ ପିଲା ବାହାରିଛନ୍ତି ଏବଂ ସେମାନେ ବାହାରେ ମଧ୍ୟ ଚାକିରି ବାକିରି କରି ରହିଛନ୍ତି। ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେ ଅଙ୍ଗନବାଡ଼ି କେନ୍ଦ୍ରରେ ମନ୍ଦାକିନୀ ପ୍ରଧାନ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଏବଂ ଜଣେ ସହକାରୀ ଅଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ବି ସୁବିଧାରେ ଚଳୁଛି, ଯାତ୍ରା ବି, ଦୋଳଯାତ୍ରା ବି ଠିକ୍ ଚଳୁଛି, ଲକ୍ଷ୍ମୀ ପୂଜା ବି ଠିକ୍ ଚଳୁଛି ଏବଂ ଗାଁରେ ଭାଗବତ କାମ ବି ଠିକ୍ ବି ଚଳୁଛି। ଆଚ୍ଛା, ଧନ୍ୟବାଦ, ନମସ୍କାର।